ହାଏ ସାଙ୍ଗମାନେ, ଆଜି ଥିଲା ସୋମବାର। ସେଥିପାଇଁ ଆଜି କ'ଣ ରୋଷେଇ କରିବି ଭାବିଲି। ଦେଖିଲାକୁ ଛୁଇଁଟିଏ ଅଛି, ଦେଖିଦେଲି। କହିଲି, ଆଜି ତାହେଲେ ଛୁଇଁ ବେସରଟେ ହବ। ଆଉ ଦେଖୁଛଟି, ଖରା ଦିନରେ ଛୁଇଁ ସିଜିନ୍ ନା, ଏମିତି ଓଦା କପଡ଼ାରେ ରଖିଲେ ଜମା ବି ଶୁଖିବନି। ଏଠି ମୁଁ କାଟି ଦେଇଛି ବାଇଗଣ, ଛୁଇଁ ସବୁ କାଟି ଦେଇଛି। ଆଉ ଛୁଇଁ ବେସରଟା କରିବା ନା, ଏଠି ବଡ଼ି ଦେଖ ରଖିଦେଇଛି। ଆଉ ଟମାଟୋ ମସଲା ବି ରେଡ଼ି ହେବା ପାଇଁ ଜିରା, ସୋରିଷ, ପିଆଜ, ରସୁଣ, ଲଙ୍କା। ଆଉ ତାପରେ ବଡ଼ି ଟିକେ ଭାଜିଦେବା। ଆହା, ବଡ଼ି ଭାଜିଲା ବେଳେ ନା ଏତେ ସୁନ୍ଦର ସ୍ମେଲ୍ ହେଉଥିଲା, କ'ଣ କହିବି! ଇଚ୍ଛା ହେଉଥିଲା ଗୋଟିଏ ପାଟିରେ ପକେଇଦେବି ନା କ'ଣ। ତାପରେ କହିଲି, ନାଇଁ ନାଇଁ, ବେସର ହେଲା ପରେ ଖାଇବୁ ନା। ଆଉ ଗାଁରେ ତ ଘର ଘରକା ସମସ୍ତଙ୍କ ଘରେ ଛୁଇଁ ଗଛ। ଯେତେବେଳେ ଇଚ୍ଛା ହେଲା, ବାସ୍ ତୋଳି ଆଣିବା। ଆଉ ଏଠି ତ ବାପରେ, ବିଦେଶରେ ତ ଛୁଇଁ କ'ଣ, ପାଣି ସୁଦ୍ଧା ବି କିଣା। ତ କହିଲ, ମାନେ ସାଧାରେ ଯେଉଁ ଆମର ମଜା ଅଛି ଖାଇବାରେ, ଆମିଷରେ କ'ଣ ସେଇଆ ଅଛି? ଜମା ବି ନାହିଁ। ମସଲା ତରକାରୀ ଅପେକ୍ଷା ଆମ ଓଡ଼ିଆମାନଙ୍କର ତ ବେସର ତରକାରୀ ସବୁଠୁ ସ୍ୱାଦିଷ୍ଟ ଆଉ ଟେଷ୍ଟି। ଦେଶରେ ତ ବିଜି ଲାଇଫ୍ ଭିତରେ ଏସବୁ ମିଳିଗଲେ ଗାଁ କଥା ଏତେ ମନେ ପଡ଼େ, ଲାଗେ ଯେମିତି ଗାଁରେ ଅଛୁ ନା କ'ଣ। ଏଇ ଖାଇବା ଖାଇ ବହୁତ ଖୁସି ଲାଗେ। ସେଥିପାଇଁ ତ ଗାଁରେ କୌଣସି ବି ଜିନିଷ ଯଦି ବିଦେଶର ମିଳିଗଲା, କିଛି ବି କାମ ଥାଉ ନା କାହିଁକି, ଆଗେ ଚଟପଟ ରୋଷେଇ କରିଦେବାର ଅଛି ଆଉ ଖାଇଦେବାର ଅଛି। ତ ଏମିତି ବେସର ବନାଉଛି, ବଡ଼ି, ଆଳୁ ଆଉ ଛୁଇଁ, ବାଇଗଣ। ସାରୁଟା ଆକ୍ଚୁଆଲି ମିଳିଲାନି ନା, ତ ସାରୁ ପଡ଼ିପାରିଲାନି। ତମେ କେମିତି ବନାଅ, କମେଣ୍ଟ କରି କହିବ ନିଶ୍ଚିତ, ହେଲା? ମୋର କମଜୋରି ଅଛି ଜାଣିଛ ସାଙ୍ଗମାନେ, ମାନେ ମୁଁ ସବୁ କିଛି ଓକେ କରିଦେବି, ବଟ୍ ଲୁଣ ପକେଇଲା ବେଳେ, ମୁଁ ତ ବହୁତ କମ୍ ଲୁଣ ଖାଏ ନା, କିନ୍ତୁ ସତରେ ଲୁଣରେ କ୍ୱାଣ୍ଟିଟି ମୁଁ ବହୁତ ମିସମ୍ୟାଚ୍ ହୁଏ ସବୁବେଳେ। କିନ୍ତୁ ଦେଖିବା ଏଥିରେ କ'ଣ ହେଉଛି। ଆଉ ଏଇଠି ଆପଣଙ୍କ ସହିତ କଥା ହଉ ହଉ ସେପଟେ ମୁଁ ଯେଉଁ ଆମର ବେସରଟି ତିଆରି କରିଥିଲି, ସେ ଫୁଟିଗଲାଣି। ଏବେ ଛୁଇଁଟିକୁ ପକେଇ ଦେଇ ସାରିଲିଣି। ଆଉ ବଡ଼ି ଆଉ ଟମାଟୋ ଏବେ ସବୁ ପକେଇ ଦେବାର ଅଛି, କାହିଁକିନା ଫୁଟିଗଲା ପରେ ପକେଇଲେ ଆଉ ଯେଉଁ ସଜନାର ଗୋଟେ ମାନେ ରାଇଆ ଭଳିଆ ଟେଷ୍ଟଟା ଆସେନି କି, ସେଟା ଆଉ ଆସିବ ନାହିଁ। ଏବେ ପୁରା ଛୁଇଁ ଆଳୁ ରେଡ଼ି ହେଇଗଲାଣି। ଏତିକି ଯଦି ଯିଏ ଯେମିତି ଅନୁସାରେ ପାଣି ରଖିବା କଥା ରଖିବ। ଆଉ ତାପରେ ହିଁ ସ୍ୱାମୀ ଆମର ଡ୍ୟୁଟି ଯିବେ, ତ ତାଙ୍କ ପାଇଁ ଥଣ୍ଡା କରିବା ପାଇଁ ପଡ଼ିବ, କାହିଁକିନା ସିଏ ଏଠୁ ଖାଇକି ଯିବେ ଆଉ ଡ୍ୟୁଟିରେ ସେ 3ଟା ବେଳକୁ ଖାଇବେ। ତ ସେଥିପାଇଁ ଥଣ୍ଡା କରିକି ଦିଆଯାଏ। ଡ୍ୟୁଟି ଟାଇମ୍ ହେଇଗଲାଣି, ସେ ତାଙ୍କୁ ଏବେ ଦେଇଦେଲି ଖାଇବା ପାଇଁ। ସେ ତାଙ୍କ ଖାଇବା ଦେଖିକି ମୁଁ ବି ଆଉ ରହିପାରିଲିନି। ମୁଁ ବି ଚଟପଟ ଚଟପଟ ନେଇ ଆସିଲି ଆଉ ଖାଇବା ଷ୍ଟାର୍ଟ କରିଦେଲି। ସତରେ କହିବି ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା।